ବିପଦରେ ରାଜଧାନୀର ଲାଇଫଲାଇନ୍ ଦୟାନଦୀ। ସ୍ମାର୍ଟ ସିଟି ବାସିନ୍ଦା ପିଉଛନ୍ତି ପ୍ରଦୂଷିତ ଏବଂ ବିଷାକ୍ତ ପାଣି। ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ଜାଗା ନିରୂପଣ ହୋଇଥିଲେ ବି ଆଗଉନି କାମ। ସ୍ମାର୍ଟ ସିଟିର ସ୍ୱରେଜ ପାଣିରେ ପ୍ରଦୂଷିତ ହେଉଛି ରାଜଧାନୀର ଲାଇଫଲାଇନ୍ କୁହାଯାଉଥିବା ଦୟାନଦୀ। 3 ଲକ୍ଷ ରାଜଧାନୀବାସୀ ଏବେ ବ୍ୟବହାର କରୁଛନ୍ତି ଦୟାନଦୀର ବିଷାକ୍ତ ପାଣି, କାରଣ ରାଜଧାନୀବାସୀଙ୍କ ସ୍ୱରେଜ ପାଣି ସିଧା ଆସି ମିଶୁଛି ଦୟାନଦୀରେ। କେବଳ ସ୍ୱରେଜ ପାଣି ପାଇଁ ଦୟାନଦୀ ପ୍ରଦୂଷିତ ହେଉଛି ତା ନୁହେଁ, ବରଂ ସହରରେ ଥିବା 88 ଶିଳ୍ପାନୁଷ୍ଠାନର ବିଷାକ୍ତ କେମିକାଲ ମିଶ୍ରିତ ପାଣି ମଧ୍ୟ ବିଭିନ୍ନ ପ୍ରାକୃତିକ ନାଳ ଦେଇ ଦୟାନଦୀରେ ମିଶୁଥିବା ବେଳେ ଏହା ପ୍ରଭାବିତ ହେଉଛି। ତେବେ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନଥିବାରୁ ବର୍ଜ୍ୟବସ୍ତୁ ପଡ଼ି ଦୟାନଦୀ ଦୂଷିତ ହେଉଥିବା ପରିବେଶବିତ ଅଭିଯୋଗ ଆଣିଛନ୍ତି। ଆମେ ସମସ୍ତେ ଜାଣିଛେ ବିଭିନ୍ନ ଉତ୍ସରୁ ସହର ମଧ୍ୟରୁ ବର୍ଜିତ ଜଳ ଏବଂ ଅନ୍ୟାନ୍ୟ ବର୍ଜ୍ୟ ପଦାର୍ଥ ନିଷ୍କାସିତ ହେଉଛି, ନିର୍ଗତ ହେଉଛି, ଏବଂ ପରବର୍ତ୍ତୀ ସମୟରେ ଯେଉଁ ମୁଖ୍ୟ ନାଳ ରହିଛି, ଗଙ୍ଗୁଆ ନାଳ ଯାହାକୁ ଆମେ କହୁଛେ ସହର ଭିତରେ, ତା ମାଧ୍ୟମରେ ପ୍ରଦୂଷିତ ଜଳ ଯାଇକରି ଦୟାନଦୀ ଏବଂ ଅନ୍ୟପଟେ କୁଆଖାଇ ନଦୀରେ ପଡ଼ୁଛି ଏବଂ ନଦୀ ଜଳକୁ ବିସ୍ତୃତ ଭାବରେ ପ୍ରଭାବିତ କରୁଛି ଏବଂ ପ୍ରଦୂଷିତ କରୁଛି। ସରକାର ତାକୁ ଉପଲବ୍ଧି କରିକି 6 ଟ୍ରିଟମେଣ୍ଟ ପ୍ଲାଣ୍ଟ ଏ ନଦୀ କୂଳରେ ସ୍ଥାପନ କରିବା ପାଇଁ, ଯେତେ ସହର ମଧ୍ୟରୁ ଯାହା ଯାହା ବର୍ଜ୍ୟ ଜଳ ନିଷ୍କାସିତ ହେଉଛି ତାକୁ କିଭଳି ଭାବରେ ଟ୍ରିଟମେଣ୍ଟ କରାଯିବ ତାର ବ୍ୟବସ୍ଥା କରିଥିଲେ। ଅତୀତରେ ମନ୍ତ୍ରୀ ଏବଂ ସେକ୍ରେଟେରୀ ମଧ୍ୟ ଏଥିନିମନ୍ତେ ବିବୃତି ରଖିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେ କାମ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ ଏବଂ ଟ୍ରିଟମେଣ୍ଟ କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ। ଏ ପରିପ୍ରେକ୍ଷୀରେ ଯେଉଁ ପ୍ରଦୂଷିତ ଜଳ ଏବଂ ଅନ୍ୟାନ୍ୟ ପଦାର୍ଥ ନଦୀ ମଧ୍ୟରେ ପ୍ରବେଶ କରୁଛି, ତାଦ୍ୱାରା ନଦୀର ଜଳ ସମ୍ପୂର୍ଣ୍ଣ ଭାବରେ ବିଷାକ୍ତ ହେଉଛି। କେବଳ ପିଇବା ପାଣି ଭାବେ ନୁହେଁ, 1200 ହେକ୍ଟରରୁ ଅଧିକ ଜମିରେ ଚାଷ ପାଇଁ ମଧ୍ୟ ବ୍ୟବହୃତ ହେଉଛି ଦୟାନଦୀର ପାଣି। ଏଥିସହିତ ଅନେକ ମତ୍ସ୍ୟଜୀବୀମାନେ ଏ ନଦୀ ଉପରେ ନିର୍ଭର କରନ୍ତି। ତେବେ ଦୀର୍ଘ 30 ବର୍ଷ ଧରି ଦୟାନଦୀ ପାଣି ପ୍ରଦୂଷିତ ହେଉଥିବା ବେଳେ ଏହା ଉପରେ କାହାରି ନିଘା ନାହିଁ। ଏମିତିକି ରାଜଧାନୀର 6 ସ୍ଥାନରେ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ନେଇ ସ୍ଥାନ ନିରୂପଣ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଭୁବନେଶ୍ୱରର ସମସ୍ତ ବର୍ଜ୍ୟ ପାଣି ଗଙ୍ଗୁଆ ନାଳ ଦେଇକି ଦୟାନଦୀରେ ମିଶେ। ରାଜ୍ୟ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ଯେ ଗଙ୍ଗୁଆ ନଦୀର ପାଣିକୁ ବିଶୋଧନ କରି ଦୟାନଦୀକୁ ଛାଡ଼ିବେ। ରାଜ୍ୟ ସରକାର ଦୟାନଦୀ ପ୍ରତି ଯଦି ସାମାନ୍ୟତମ ଦୟା ଥାଏ, ତେବେ ଦୟାନଦୀକୁ ବର୍ତ୍ତମାନର ସଙ୍କଟରୁ ଉଦ୍ଧାର କରିବା ଉଚିତ। ଯଦି ଦୟାନଦୀର ସଙ୍କଟ, ତା'ର ଯେଉଁ ପ୍ରବାହର ସଙ୍କଟ ଏବଂ ତା'ର ଯେଉଁ ପ୍ରଦୂଷଣର ସଙ୍କଟ, ଏଥିରୁ ଦୟାନଦୀକୁ ମୁକ୍ତ ନକଲେ ପୁରୀବାସୀ ପ୍ରଭୂତ ଭାବରେ କ୍ଷତିଗ୍ରସ୍ତ ହେବେ ଏବଂ ତା ସହିତ ଚିଲିକା ହ୍ରଦ ମଧ୍ୟ ବହୁ ପରିମାଣରେ କ୍ଷତିଗ୍ରସ୍ତ ହେବ। କେତେଟା ଏରିଆ ଆସୁଛି ସେ ଏରିଆରେ ଯେଉଁ ସିଭରେଜ ଡିସ୍ପୋଜାଲ ଆହୁରି ଏସବୁ ଥିଲା, ତାହାର ପାଇଁ ଆମର ଯେଉଁ ପୁରା ଭୁବନେଶ୍ୱର STP ପ୍ଲାଣ୍ଟ ସବୁ ଚାଲୁଛି। ସୋ ସବୁ STP ଆମର ମାର୍ଚ୍ଚରେ ଗୁଡ଼ାଏ STP ଫଙ୍କସନାଲ ହେବ। ସୋ ଅଟୋମେଟିକଲି ଯେଉଁ ସିଭରେଜ ଡିସ୍ପୋଜାଲ ଅଛି ସେଇଟା ସେ ଭିତରେ ଇଜିଲି ବହୁତ ଗୁଡ଼ାଏ ପଏଣ୍ଟଟା କମିବ। ତେବେ ଦୟାନଦୀକୁ ପ୍ରଦୂଷଣରୁ ମୁକ୍ତ କରିବା ସହିତ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ନେଇ BMC ପକ୍ଷରୁ କେବେ ତତ୍ପରତା ପ୍ରକାଶ ପାଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।